இந்த கோணம் ட்ரோன் கோணஜியா ଗଲୁ ଦେଖିବା ତା ପାଖକୁ ଯିବୁନି ଏଇଠି ଠିଆ ହେବୁ ଏଇଠି ଏଇଠି ଠିଆ ଏଇଠି ଠିଆ ହେବୁ ଏଇଟା ଗୁଣୁ ନା କି ୟାଠାରୁ ଜୋର ଘଟିବ ମାନେ ଏଇଟା ଏମିତି ସ୍ଲୋରେ ବୁଲିବ ଉପରକୁ ଏଠି ଘର ଭିତରେ ଉପରକୁ ଯିବ ଯେ ବ୍ଲେଡ଼ରେ କାଟିଦେବ ହାତରେ ବାଜିଲେ କି ଯେଉଁଠି ବାଜିଲେ କଟିଯିବ ଏପଟେ ରେଡ଼୍ ଲାଇଟ୍ ଦେଲାନି ବ୍ୟାଟେରୀ।